ଆଜି ବହୁତ ଖୁସି ଲାଗୁଛି ଆଲବମ୍ ଟୁକୁ ଭାଇଙ୍କର ଆମର ରେଭରେଣ୍ଟ ଶୋଭନୀୟ ନାୟକ ପ୍ରିୟତମ ଯୀଶୁ ଯେଉଁ ନୂଆ ଆଲବମ୍ ଆସିଛି ସେଇଠି ମୋତେ ଦୁଇଟା ଗୀତ ଗାଇବାକୁ ସେ ଚାନ୍ସ ଦେଇଛନ୍ତି ଆଉ ବହୁତ ସୁନ୍ଦର ଗୀତ ବି ଆଉ ଶୋଭନୀୟ ସାର୍ଙ୍କର ଆପଣ ଜାଣିଛନ୍ତି ବହୁତ ସୁନ୍ଦର କମ୍ପୋଜିସନ୍ ଥାଏ ମ୍ୟୁଜିକ୍ ଆରେଞ୍ଜମେଣ୍ଟ ବହୁତ ଥାଏ ବହୁତ ସୁନ୍ଦର ଥାଏ ବହୁତ ରାକି ବହୁତ ମତ ଦେଇଛି ଆଉ ଆମର ସବସ୍କ୍ରାଇବରକୁ ଗୋଟେ ମେସେଜ୍ ଦେବାକୁ ଚାହୁଁଛି ଆଉ ଏଇ ଗୀତ ଡେଫିନେଟଲି ଶୁଣିବେ ବହୁତ ଜବରଦସ୍ତ ହେଇଛି ଆଉ ଇମୋସନାଲ୍ ବି ଅଛି ୱର୍ସିପ୍ ବି ଅଛି ଯେଉଁଟାକି ଆପଣ ଶୁଣିଲେ ଜାଣିବେ ବହୁତ ବହୁତ ପସନ୍ଦ ହେଇଛି ଥ୍ୟାଙ୍କ ୟୁ ଆଜି ମୁଁ ଆନନ୍ଦିତ ଆଜି ମୁଁ ଉଲ୍ଲାସିତ ସାଥେ ମୋର ପାଶେ ମୋର ପ୍ରିୟ ଯୀଶୁ ଈଶ୍ୱର ଆଜି ମୁଁ ଆନନ୍ଦିତ ଆଜି ମୁଁ ଉଲ୍ଲାସିତ ସାଥେ ମୋର ପାଶେ ମୋର ପ୍ରିୟ ଯୀଶୁ ଆଜି ମୁଁ ଆନନ୍ଦିତ ଆଜି ମୁଁ।